ମୋର କବିତାର ଶୀର୍ଷକ ପର୍ବ ନବାନ୍ନ। କେତେବେଳେ ସମୃଦ୍ଧିର ଚେତନାରେ ଉତ୍ସାହିତ, ଆଉ କେବେ ଭଗ୍ନ ଭାବନାର କଳା ଛାଇରେ ଆଚ୍ଛାଦିତ। କେବେ ଅଭିସାରିକା ଶାରଦୀର ଶୃଙ୍ଗାରରେ ବିମୋହିତ, ପୁଣି କେବେ କୋଭିଡ୍ କଟକଣାର କର୍ଫ୍ୟୁରେ ଭୀତତ୍ରସ୍ତ। ବଡ଼ ବିଚିତ୍ର ଏ ନବାନ୍ନ। ନୃତ୍ୟ ନିପୁଣା ବର୍ଷାର ମେଳାଣିରେ ଶୋକ ଜର୍ଜରିତ, ଲାସ୍ୟମୟୀ ଶାରଦୀର ସ୍ୱାଗତରେ ପୁଣି ଆହ୍ଲାଦିତ। ସ୍ୱର୍ଣ୍ଣଶୀର୍ଷ ଧାନ୍ୟକ୍ଷେତ୍ର ଆତିଥ୍ୟରେ ଯିଏ ଆବିର୍ଭୂତ, ପଞ୍ଚମୀର ପୁଣ୍ୟଲଗ୍ନେ ଅନ୍ନଦାଙ୍କୁ ସ୍ୱୟଂ ସମର୍ପିତ। ବଡ଼ ଅଦ୍ଭୁତ ଏ ନବାନ୍ନ। ପୁରେ ପୁରେ ସମାଜରେ ଜନତାକୁ କରେ ଏକତ୍ରିତ, ପ୍ରାଚୀନରୁ ଅର୍ବାଚୀନ ପରମ୍ପରା କରେ ଉଜ୍ଜୀବିତ। ଶତ୍ରୁତା କ୍ରୂରତା ନାଶି ଭ୍ରାତୃତ୍ୱକୁ କରେ ସମ୍ପାଦିତ, ଆତ୍ମୀୟତା ମାନବତା ବାର୍ତ୍ତା ଦିଏ ଏହି ନବାଗତ। ସତରେ ଧନ୍ୟ ଏ ନବାନ୍ନ। 12 ମାସେ 13 ପର୍ବ ପାଳନରେ ଆମେ ବିଶ୍ୱଖ୍ୟାତ, ତହିଁ ମଧ୍ୟେ ନବାନ୍ନର ଉଦ୍ଦୀପନା ସର୍ବଜନେ ଜ୍ଞାତ। କୃଷି ପର୍ବ ଗଣପର୍ବ କୃଷକର ଶ୍ରମ ସହଯୁକ୍ତ, ନବାନ୍ନର ମହାନତା ଅପ୍ରମିତ କରେ ପ୍ରଣିପାତ। ମୋର କବିତାର ଶୀର୍ଷକ ପର୍ବ ନବାନ୍ନ। କେତେବେଳେ ସମୃଦ୍ଧିର ଚେତନାରେ ଉତ୍ସାହିତ, ଆଉ କେବେ ଭଗ୍ନ ଭାବନାର କଳା ଛାଇରେ ଆଚ୍ଛାଦିତ। କେବେ ଅଭିସାରିକା ଶାରଦୀର ଶୃଙ୍ଗାରରେ ବିମୋହିତ, ପୁଣି କେବେ କୋଭିଡ୍ କଟକଣାର କର୍ଫ୍ୟୁରେ ଭୀତତ୍ରସ୍ତ। ବଡ଼ ବିଚିତ୍ର ଏ ନବାନ୍ନ। ନୃତ୍ୟ ନିପୁଣା ବର୍ଷାର ମେଳାଣିରେ ଶୋକ ଜର୍ଜରିତ, ଲାସ୍ୟମୟୀ ଶାରଦୀର ସ୍ୱାଗତରେ ପୁଣି ଆହ୍ଲାଦିତ। ସ୍ୱର୍ଣ୍ଣଶୀର୍ଷ ଧାନ୍ୟକ୍ଷେତ୍ର ଆତିଥ୍ୟରେ ଯିଏ ଆବିର୍ଭୂତ, ପଞ୍ଚମୀର ପୁଣ୍ୟଲଗ୍ନେ ଅନ୍ନଦାଙ୍କୁ ସ୍ୱୟଂ ସମର୍ପିତ। ବଡ଼ ଅଦ୍ଭୁତ ଏ ନବାନ୍ନ। ପୁରେ ପୁରେ ସମାଜରେ ଜନତାକୁ କରେ ଏକତ୍ରିତ, ପ୍ରାଚୀନରୁ ଅର୍ବାଚୀନ ପରମ୍ପରା କରେ ଉଜ୍ଜୀବିତ। ଶତ୍ରୁତା କ୍ରୂରତା ନାଶି ଭ୍ରାତୃତ୍ୱକୁ କରେ ସମ୍ପାଦିତ, ଆତ୍ମୀୟତା ମାନବତା ବାର୍ତ୍ତା ଦିଏ ଏହି ନବାଗତ। ସତରେ ଧନ୍ୟ ଏ ନବାନ୍ନ। 12 ମାସେ 13 ପର୍ବ ପାଳନରେ ଆମେ ବିଶ୍ୱଖ୍ୟାତ, ତହିଁ ମଧ୍ୟେ ନବାନ୍ନର ଉଦ୍ଦୀପନା ସର୍ବଜନେ ଜ୍ଞାତ। କୃଷି ପର୍ବ ଗଣପର୍ବ କୃଷକର ଶ୍ରମ ସହଯୁକ୍ତ, ନବାନ୍ନର ମହାନତା ଅପ୍ରମିତ କରେ ପ୍ରଣିପାତ।